हाय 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 ଆପଣ ତ କଲର୍ ମାରାର ଭିଡ଼ିଓ ଦେଖିଲେ ଏଇ ଘରଟା ଏବେ କେମିତି ଦେଖାହେଉଛି ଚାଲନ୍ତୁ ମୁଁ ଆପଣଙ୍କୁ ସିନେମେଟିକ୍ରେ ଚେକ୍ କରାଉଛି ଆପଣ ଆମ ଘର ଆପଣମାନଙ୍କୁ କେମିତି ଲାଗୁଛି ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜାଣିବେ ତ एक्चुअली ଏବେ ଆପଣମାନଙ୍କୁ ଦେଖିଥିବେ ସବୁମାନେ କେମିତି ହେଇଛି ଘର ତ ଦେଖିଥିବେ ମାନେ ଏମିତି କିଛି ହେଇଛି କଲର୍ ଆମ ଘର ତ ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚୟ ମାନେ ସବୁ ରୁମ୍ ଗୁଡ଼ାକ ଏମିତି ହେଇଛି ତ ବେଶୀ କିଛି କଲର୍ ନାହିଁ କାହିଁକିନା ଟାଇଲ୍ ଘର ତ ଆମେ କଲର୍ ବାସ୍ ସେତିକି ତ ଚାଲନ୍ତୁ ମୁଁ ଏବେ ଯିବି ଗୋଟେ ମାନେ ଆମର ବଳଦ ବାହାରେ ବାନ୍ଧି ତ ବଳଦଟା ଆଣିବା ପାଇଁ ଯିବି ତ ତାପରେ ମୁଁ ପଡ଼ିଆ ଯିବି ପଡ଼ିଆରେ ଆପଣମାନଙ୍କୁ ଦେଖିବି ମୋ ସାଙ୍ଗମାନଙ୍କୁ ଆଉ ଆମେ ସେଠି କ'ଣ ଖେଳୁ ସେଇଟା ବି ଦେଖେଇବି ହେଲା ସୋ ହେ ଗାଇଜ୍ ମୁଁ ଏବେ ଆପଣମାନେ ତ କହିଲି ନା ମୋର କିଛି କାମ ଅଛି ତ ସେ ୟାକୁ ଆକ୍ଚୁଆଲି ବଳଦକୁ ମୁଁ ଆଣିବାକୁ ଯାଇଥିଲି ଯିଏକି ଆମର କ'ଣ ଚାଷ କାମରେ ସାହାଯ୍ୟ କରେ ଧାନ ବୁଣା କାମରେ ତ ସେସବୁ ମୁଁ ଧାନ ବିଲର ଆପଣମାନଙ୍କୁ ତ ବ୍ଲଗ୍ ଦେଖେଇଥିଲି କାହିଁକିନା ସେତେବେଳେ ଧାନ ଛୋଟ ହେଇଥିଲା ଏବେ ଧାନ ପାଚିଗଲାଣି ସେସବୁର ବି ବ୍ଲଗ୍ ମୁଁ ଆପଣମାନଙ୍କୁ ବହୁତ ଶୀଘ୍ର ଆଣିବି ତ ଚ୍ୟାନେଲକୁ ସେଥିପାଇଁ ସବସ୍କ୍ରାଇବ୍ କରିକି ରଖନ୍ତୁ ଚାଲନ୍ତୁ ଆଗକୁ ଆହୁରି କ'ଣ ହେଉଛି ସେସବୁ ଦେଖିବା ये है हमारा दुनिया है। ତ ଏମିତି କିଛି ଆମ ପଡ଼ିଆ ଦେଖିଲେ ଆପଣମାନେ ତ କେମିତି ଲାଗିଲା ଆମ ଖେଳ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ତ ଯଦି ଚ୍ୟାନେଲକୁ ଯିଏ ବି ନୂଆ ଆସିଯାଇଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ କାହିଁକିନା ଏମିତି ଓଡ଼ିଆ ବ୍ଲଗ୍ ଦେଖିବା ପାଇଁ ଆଉ